ମୁଁ ଆଜି ଆମର ଗାଈ ଯେଉଁ ଅଛନ୍ତି ଗାଈ ଛେଳି ମେଣ୍ଢା ମଇଁଷି ଏମାନଙ୍କର ଖାଦ୍ୟ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁଛି। ପ୍ରଥମ କଥା ହେଲା ଆଜିର ଯେଉଁ ମାର୍କେଟରେ ଯେଉଁ ଦାନାର ରେଟ୍ ବଢ଼ିଗଲାଣି ସେଥିପାଇଁ ଆମ ଚାଷୀ ଭାଇମାନଙ୍କର କ୍ଷତି ହେଉଛି। ଆମେ କ'ଣ ତା'ର ଅଲ୍ଟରନେଟିଭ୍ ଚିନ୍ତା କଲେ ସେମାନେ ଯେ କମ୍ ପଇସା ଖର୍ଚ୍ଚ କରିକି ସେମାନେ ଗୋଟେ ସନ୍ତୁଳିତ ଖାଦ୍ୟ ଦେଇପାରିବେ ସେ ବିଷୟରେ ଆମେ ଆଲୋଚନା କରିବା। ଏଇ ଭିତରେ ଆସୁଛି ଆମର ହାଇବ୍ରିଡ଼ ନାପିୟର, ଆପଣ ଯେମିତି ଦେଖୁଛନ୍ତି ଏଇଟା ଗୋଟେ ହାଇବ୍ରିଡ଼ ନାପିୟର ଗଛ। ପ୍ରଥମ କଥା ହେଲା ହାଇବ୍ରିଡ଼ ନାପିୟର ଗଛରେ ଏମିତି କ'ଣ ଅଛି ଯେ ଆମେ କାହିଁକି ସେଇଟାକୁ ଆମେ ଏତେ ଏନହାନ୍ସ କରିବା ବା ଚାଷୀ ଭାଇମାନଙ୍କୁ କହିବା ସେମାନେ କରିବା ପାଇଁ। ପ୍ରଥମ କଥା ହେଲା ଏଇଟା ଗୋଟେ ବାହାରୁ ଆସିଛି, ଥାଇଲାଣ୍ଡ ଦେଶରୁ ଏଇ ଗଛଟି ଆସିଛି। ଏଇ ଗଛଟିର ଯାହା ଖାଦ୍ୟ ଯଦି ଆମେ ଗାଈମାନଙ୍କୁ ଦିଅନ୍ତି ସେ ସନ୍ତୁଳିତ ଖାଦ୍ୟ ହିସାବରେ ଏଥିରେ କିଛି ନ ମିଶାଇ ଡାଇରେକ୍ଟ ଆମେ ଦେଇପାରୁଛନ୍ତି। ଏଥିରେ ପ୍ରୋଟିନ୍ ପରସେଣ୍ଟ ରହୁଛି 26-28% ରହୁଛି, ଆଉ ସେମାନେ ସହଜରେ ଆକୁ ହଜମ କରିପାରୁଛନ୍ତି। ଗାଈର ଗୁଣବତ୍ତା ମଧ୍ୟ ବଢ଼ୁଛି ଆଉ କ୍ଷୀର ଉତ୍ପାଦନ ଶକ୍ତି ମଧ୍ୟ ବଢ଼ିପାରୁଛି। ତ ଆଜି ଆମେ ଟିକିଏ ଆଲୋଚନା କରିବା ଏଇ ଯେଉଁ ହାଇବ୍ରିଡ଼ ନାପିୟର ଗଛଟିକି ଆମେ କେଉଁଠୁ ପାଇବା, କେମିତି ପାଇବା, କେମିତି ଲଗାଇବା, ଏ ବିଷୟରେ ଆମେ ଟିକିଏ ଆଲୋଚନା କରିବା। ପ୍ରଥମ କଥା ହେଲା ଏଇ ହାଇବ୍ରିଡ଼ ନାପିୟର ଗଛ କେଉଁ ଜାଗାରେ ହୋଇପାରିବ। ଯେଉଁଟା ସମତଳ ଜମି ଅଛି ସେଇ ଜାଗାରେ ହୋଇପାରିବ, ଯେଉଁ ଜାଗାରେ ପାଣି ଜମି ରହୁଛି ବା ଖାଲୁଆ ଜାଗା ସେଇ ଜାଗାରେ ଏଇ ଗଛ ହୋଇପାରିବ ନାହିଁ। ଆଉ ଅତ୍ୟଧିକ ଥଣ୍ଡା ଯେଉଁ ଜାଗାରେ ହେଉଛି, ପର୍ଟିକୁଲାର ଯେଉଁ ଜାଗାରେ ବରଫ ପଡ଼ୁଛି ସେ ଜାଗାରେ ହୋଇପାରିବନି, ଆଉ ସବୁ ଜାଗାରେ ହୋଇପାରିବ। ତ ଆମେ ପ୍ରଥମେ ଯେତେବେଳେ ଏଇ ଗଛଟି ଲଗାଇବା ଆମକୁ ଜମିକୁ ପ୍ରସ୍ତୁତ କରିବାକୁ ପଡ଼ିବ, ହଳ କରିଦେବାକୁ ପଡ଼ିବ, ଠିକ୍ ଭାବରେ ହଳ କରିଦେବାକୁ ପଡ଼ିବ। ତାପରେ ଆମେ କ'ଣ କରିବା, ଧାଡ଼ିକି ଧାଡ଼ି 3 ଫୁଟ ଆଉ ଗଛକୁ ଗଛ 2 ଫୁଟ ଅନ୍ତରରେ ଆମକୁ ଗାତ ଖୋଳିବାକୁ ପଡ଼ିବ। ଗାତର ଗଭୀରତା 6-8 ଇଞ୍ଚ ହେବା ଆବଶ୍ୟକ। ତ ଆମେ ଯେତେବେଳେ ଗୋଟେ ଗାତ କରିଦେବା, ଗାତ କରିଦେଲା ପରେ କ'ଣ କରିବା ନା ସେଥିରେ ଆଞ୍ଜୁଳାଏ ଗୋବର ବା ପାଖାପାଖି 100 ଗ୍ରାମ ସେ ଭିତରେ ପକାଇଦେବା, ତା ସହିତ 10 ଗ୍ରାମ ୟୁରିଆ, 5 ଗ୍ରାମ ପଟାସ୍ ଆଉ 20 ଗ୍ରାମ ସୁପର ପଟାସ୍ ପକାଇ ସେଇଟାକୁ ଭଲ ଭାବରେ ମିଶାଇଦେବା। ମିଶାଇଲା ପରେ ଆମେ କ'ଣ କରିବା, ସେଇଟାକୁ ରଖିଥିବା ଯେଉଁ ଜାଗାରୁ ଆମେ ଗୋଟିଏ ଜିନିଷ ମୁଁ ଚାଷୀ ଭାଇମାନଙ୍କୁ କହିବାକୁ ଚାହେଁ ଯେ ଆମର ଏଇ ଗଛରେ କୌଣସି ମଞ୍ଜି ନାହିଁ, ଆମେ ଏଇ ମୂଳ ଖଣ୍ଡରୁ ହିଁ ଆଣି ଏଇ ଗଛଟିକୁ ଲଗାଇବାକୁ ପଡ଼ିବ। ତ ଏଇ ଯେତେବେଳେ ଆମେ ପ୍ରିପେୟାର କରିଦେଲା ପରେ ଆମେ ଯେଉଁ ନୂତନ ଗଛ ଅଛି, ଯେଉଁ ଗଛର ଟିକି ବର୍ଷେରୁ ଅଧିକ ହୋଇଥିବ କିନ୍ତୁ 2-3 ବର୍ଷରୁ ଅଧିକ ହୋଇନଥିବ, ସେଇଭଳିଆ ଗଛକୁ ଆମେ ସିଲେକ୍ସନ୍ କରିବା ଆଉ ତା ମୂଳରୁ ଆମେ କାଟି ଆଣି ଲଗାଇବା। ତ କେମିତି କାଟିବା ସେଇ ଜାଗାରେ ଆମ ଚାଷୀ ଭାଇମାନେ ବି ଟିକିଏ ଭୁଲ କରିଦିଅନ୍ତି। ଯେତେବେଳେ ଆମେ ମୂଳ ଖଣ୍ଡ ଟିକିଏ କାଟିବା ଯାହାର ବୟସ କି 1 ବର୍ଷରୁ ଅଧିକ ହୋଇଥିବ କିନ୍ତୁ 3 ବର୍ଷରୁ କମ୍ ହୋଇଥିବ, ସେଇ ଭୂମିକୁ ଲାଗିଥିବା ଜାଗାରୁ ଯେଉଁଠିକି ଆମର ଗଣ୍ଠି ବାହାରୁଛି ସେଇ ପିଲ ଯେଉଁଟାକୁ କହୁଛନ୍ତି ସେଇଟାକୁ କାଟିବା। ଏମିତି ଗୋଟେ ପିଲ କାଟିବା ଯେଉଁଟାକି 2-3 ଗଣ୍ଠି ଥିବ, ସେଇଟାକୁ ଆଣି ତା'ର ତଳେ ଲାଗିଥିବା ମାଟିଗୁଡ଼ିକୁ ସଫା କରିଦେବା, ଉପରେ ଲାଗିଥିବା ଶୁଖିଲା ପତ୍ରଗୁଡ଼ିକୁ ବାହାର କରିଦେବା। ତାପରେ ନେଇ ଆମେ 24-48 ଘଣ୍ଟା ପରେ ଯେଉଁ ଗାତରେ ଯେଉଁ ଆମେ ପ୍ରିପେୟାର କରି ରଖିଥିବା ସେଇଠି ପୋତିବା। ଏମିତି ପୋତିବା ଯେମିତିକି ପ୍ରଥମ ଗଣ୍ଠିଟି ମାଟି ତଳେ ରହିବ ଆଉ ଉପର 1-2 ଗଣ୍ଠି ମାଟି ଉପରେ ରହିବ, ଯାହାଫଳରେ କ'ଣ ହେବ ନା ପ୍ରଥମ ଗଣ୍ଠିରୁ ଚେର ବାହାରିବ ଏବଂ ଉପର 2 ଗଣ୍ଠିରୁ କଅଁଳିଆ ପତ୍ର କଅଁଳିବ। ତାପରେ ଆମେ ଭଲ ଭାବରେ ସେଇଟାକୁ ମାଟିଟାକୁ ଆଉ ପୋତିବା, ସିଧା ନ ପୋତି ତାକୁ ବଙ୍କା କରି ବା 45 ଡିଗ୍ରୀ ଏଙ୍ଗେଲରେ ଗଛଟିକୁ ପୋତିବାକୁ ପଡ଼ିବ। ତାପରେ ଆମେ ସେଇଠି ମାଟି ଘୋଡ଼େଇଦେବା, ମାଟି ଘୋଡ଼େଇକି ଭଲ ଭାବରେ ଥାପୁଡ଼ି ଦେବା ଯାହାଫଳରେ କି କିଛି ସେ ଭିତରକୁ ଏଇରେ ପଶିପାରିବନି। ତାପରେ ଆମେ ସେଇଟାକୁ ଭଲ ଭାବରେ ସେଠି ପାଣି ଦେଇଦେବା, ପାଣି ବତୁରେଇକି ରଖିବା। କେତେ ଦିନ ପର୍ଯ୍ୟନ୍ତ ରଖିବା, ଯେତେବେଳେ ପର୍ଯ୍ୟନ୍ତ ଆମର କଅଁଳିଆ ପତ୍ର ସେ ଭିତରୁ ବାହାରିନି ସେତି ପର୍ଯ୍ୟନ୍ତ ଆମେ ରଖିବା। ହଁ, ଆଉ ଗୋଟେ ଜିନିଷ କହିବି ଚାଷୀ ଭାଇମାନଙ୍କୁ, ଏଇ ଯେଉଁ ଆମେ ମୂଳ ଆଣିବା ସାଧାରଣତଃ ଆମେ ଦେଖିଛୁ ଏଇଟା ଫେବୃଆରୀ 3ୟ ସପ୍ତାହରୁ ଏପ୍ରିଲ ମାସ 2ୟ ସପ୍ତାହ ବା ଜୁନ୍ରୁ ଅକ୍ଟୋବର ମାସ ମଧ୍ୟରେ ଲଗାଇଲେ ସେଥିରୁ ଭଲ ଗଛ ବଢ଼ିଥାଏ। ତ ଏଇଟା ବଢ଼ିଲା ପରେ ଆମେ 30-35 ଦିନ ପରେ ପ୍ରଥମେ ତା'ର ଯେଉଁ କଅଁଳିଆ ପତ୍ର ଯାକ କାଟିଦେବା, 45-55 ଦିନ ପରେ ପ୍ରଥମ ଅମଳ କରିବା। ଅମଳ କରିବା ବେଳକୁ ଚାଷୀମାନଙ୍କୁ ଧ୍ୟାନ ଦେବେ ମାଟି ତଳୁ 8 ଇଞ୍ଚ ଉପରୁ କାଟିଦେବେ, କାଟିଲା ପରେ
पूर्णी माटी को गोबर खत टिके दे यूरिया 10 ग्राम मिसाई माटीटा को उठे देबे आ पानी देबे पानी मोडेबे बथरे देबे पूर्णी देखिबे आउ से 45 रु 50 दिन परे पूर्णी आमे द्वितीय अमल करि परबा एही परि भाबरे आमे वर्ष को 10 तर अमल करि परबा आ हिसाब करि देखा जाय छि मध्य 10 डेसिमल जागारु पाखा पाखी 120 रु 150 क्विंटल आमरो घास आदाय हो पारछि जोडा को कि आमे गोटे शंकर जातीय गाय पई गोटे वर्षर खाद्य सफिसीएंट हो जाऊँगी आउ गोटे कह चाषी भाई मैंने डायरेक्ट नदे जदि चाप कटर मेसीन साइज काटिकी देवे तेब यहाँ कि नष्ट होनी पूरा तार खाद्यटा आम प्राणी को दे पार आशेष लाभवान हो पार आम गोटे हिसाब कर देखीचु जदि केवल दाना दे गोटे शंकर जाति गाई को बर्षे पर्यंत रखा जाए पखापाखि सीए दाना खाई 70 रु 80 हजार टंका किंतु यही मध्यम जदि आम करवा तो किसी तो खर्च हम आम लैंड प्रिपेरेसन हो कि आम जदि मूल कि पाखर कि सार यही सब जिनस लेबर आम अच्छी यह सब जिनस देखिले आम 20 रु 25 हजार टंका भितर खर्च कले आम से जो 70 80 हजार टंका जो खर्च कर दाना बाबद से टाँह हिसाब से यहाँ आम 20 25 हजार टकर आमर वर्ष जाक गोटे गाई ठीक भाव खाद्य पाईपर मुमर चाषी भाई मान को अनुरोध करा चाहे जे एटा जो मानकर अल्प जगह भी अच्छी से माने करंतु आउ थरे कर देला परे तार मूल खंडर से माने अन्य जगह नहीं लगे पारे आउ एही हाइब्रिड अपियर गच्छटी आमर छेली मेंढा गाई बलद मईसी समस्ते खाईपर एटा गोटे संतुलित खाद्य जहाँफल कि चाषी भाई मैंने निजर उत्पादन शक्ति मान जंतु मानक जब उत्पादन शक्ति बढ़े चाषी भाई मैंने उपकृत हो पारे एटा नेपियर घास गोटे हेक्टर टी लगे आग मु मेंढा किसी रखा चाहिए से आगे गोटे हेक्टर टी जगह जहाँ कि प्राणी गाई मईसी मेंढा छेली जी जहाँ रखत ना कहीं घासटा लगवाटा मान भल हम कहीं आजिकल जो दाना खर्च बढ़ला यहाँ आमर 50 रु 70% माइनस हो पार ये खाद्य आम जदि दबा बेले यहाँ से निहाती आवश्यक तापर यहाँ प्राकृतिक खाद्य हिसाब से पेट भर्ती होला आ प्रोटीन आधार 26 रु 28% अच्छी से आम दाना खर्च 50 60% 70% कमी जा पार चाषी भाई बहन मु जो मैंने रखिंट भी ये घास लगवाटा निहाती आवश्यक बोली मु मन कर खर्च रु बंची पार चाषी भाई मैंने।